ଭାଇ, ମୁଁ ଆଜି ନେଇଛି ଢେଙ୍କାନାଳ ହିନ୍ଦୋଳର ସବୁଠୁ ବେଷ୍ଟ ଜାଗା, ଗୋଟେ ସୁନ୍ଦର ଜାଗା, ମାନେ ହିଡନ୍ ପ୍ଲେସ୍। ଏକ ଗୁମ୍ଫା ଭିତରେ ଆମ ପ୍ରଭୁଙ୍କ ମନ୍ଦିର ବିରାଜମାନ କରୁଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ସେ ଗୁମ୍ଫା କାନ୍ଥରେ ଯିଏ ବି କାନ ଦେଇକି ଶୁଣନ୍ତି, ଏବେ ବି ଖୋଳ ତାଳ ଖଞ୍ଜଣିର ଶବ୍ଦ ଶୁଭେ। ଭାଇ, ଯେତିକି ସୁନ୍ଦର ଜାଗା ସେତିକି ଖତରା ବି, କାରଣ ଜଙ୍ଗଲ କ୍ରସ୍ ହେଇକି ଆସିବେ। ଏ ଜାଗାରେ ଟାୱାର ନାହିଁ, ନା ନେଟୱାର୍କ ନାହିଁ, ନା ଲାଇଟ୍ ନାହିଁ, ନା କିଛି ନାହିଁ। ଭାଇରେ, ଆଜି ଦେଖିବା ଢେଙ୍କାନାଳ ହିନ୍ଦୋଳର ଏକ ସୁନ୍ଦର ଜାଗା, ମାନେ ହିଡନ୍ ପ୍ଲେସ୍, ଅତି ସୁନ୍ଦର ଜାଗାଟେ। ଆଉ ଆମେ ଆସିକି ଏକେଲା ଜଙ୍ଗଲ ଯାକ ବୁଲିଲୁ, ପାଇଲୁନୁ। ଆଉ ଗାଁ ଭିତରେ ଭାଇକୁ ଆଣିଲୁ ଡାକି। ଭାଇ, ୟା ଟିକେ ଖଣ୍ଡେ। ହଁ, ଆଉ ଭାଇ ବି ରାସ୍ତା ପାଉନାହାନ୍ତି। ହେଲେ ବହୁତ ସୁନ୍ଦର ଜାଗା, ରାସ୍ତା, ଏକ ୱାଟରଫଲ୍, ମାନେ କ'ଣ ଏଇଟା, ନନ୍ଦିନୀ? ହଁ, ନନ୍ଦିନିଆ ୱାଟରଫଲ୍। ଆଉ ସେଠି ଖାସିୟତ କ'ଣ ଜାଣିଛ? ମାନେ ସେଠି ଗୋଟେ ଗୁମ୍ଫା ଅଛି, ଗୁମ୍ଫା ଭିତରେ ଜଗନ୍ନାଥଙ୍କ ମନ୍ଦିର ଅଛି। ଗ୍ରାମବାସୀଙ୍କ କହିବା ଅନୁସାରେ ସେଇ ଯେଉଁ ଗୁମ୍ଫା ଭିତରେ ଯଦି କାନେଇବେ ଧ୍ୟାନ ଦେଇକି, ତା ଭିତରେ ଏ ଯେଉଁ ଖୋଳ ଖଞ୍ଜନୀର ଶବ୍ଦ ଆସେ ନା ଭାଇ? ଆଉ ଯାଉଥିବେ ଜାଗା, ଏଇଟା ଗୋଟେ ରାସ୍ତା ଗୋଟେ ନୁହଁ। ଆଉ ଆମେ ତ ପାଇଲୁନୁ, ଭାଇଙ୍କୁ ଆଣିଲୁ, ଭାଇ ବି ଲାଷ୍ଟରେ ପାଇଲେନି। ଜଙ୍ଗଲ ଭିତରେ ବୁଲୁଛୁ। ଆଉ ଯାହା ହେଲେ ଆଜି ପ୍ରଭୁଙ୍କ ଦର୍ଶନ କରିବୁ, ଯିବୁ, ଲେଟ୍ ହଉ ଯାହା ହଉ। ହେଲେ ଏଇ ଜାଗାଟା ପୁରା ଖତରା, ମାନେ ହାତୀମୟ। ବହୁତ ଲୋକକୁ ପଚାରିଲେ, ସେ ତ ମନା କରିଦେଲେ, ଭାଇ ଆମେ ଯିବୁନୁ ସେ ଜାଗାକୁ, ଚାରିଆଡ଼େ ହାତୀମୟ। ଫିର୍ ବି ଆମେ ଭିଡ଼ିଓ ଲାଗି ଆସିଛୁ ଆଉ ପ୍ରଭୁଙ୍କୁ ଦର୍ଶନ କରିବୁ, ଆପଣଙ୍କୁ ଦେଖେଇବୁ ସେ ଜାଗାର ଯେଉଁ ବି ତାର ଚମତ୍କାରୀ ଜିନିଷଟା, ଯେନ୍ତେ ଦୁନିଆ ଜାଣିବା ଦରକାର, ସମସ୍ତେ ଜାଣିବେ।